ବିଦ୍ୟାଦାତା ତୁମେ, ବୁଦ୍ଧିଦାତା ତୁମେ, ତୁମେ ହିଁ ଜ୍ଞାନର ଦୀପ। ତୁମରି ଆଶିଷ ପାଦୁକ ସମାନ, ବ୍ରହ୍ମା ବିଷ୍ଣୁ ଶିବ ରୂପ, ବ୍ରହ୍ମା ବିଷ୍ଣୁ ଶିବ ରୂପ। ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି ଆଜିର ଏ ପବିତ୍ର ଗୁରୁ ଦିବସରେ। ପିଲାମାନେ ଯେଉଁ ଏଇ ଫୁଲମାଳ ପିନ୍ଧେଇଛନ୍ତି, ଏହା ମୋ ପାଇଁ ଯେତିକି ସମ୍ମାନର କଥା ନୁହେଁ, ତାଠାରୁ ମୋର କର୍ତ୍ତବ୍ୟ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସତରେ ଯେଉଁ ମା ମୋତେ ଜନ୍ମ ଦେଇଛନ୍ତି, ଯେଉଁ ବାପା ମୋତେ କାନ୍ଧରେ ବସି ବାଟ ଚାଲିବା ଶିଖିଛନ୍ତି, ଯେଉଁ ଗୁରୁ ମୋ ପାଇଁ ଆଜି ମାର୍ଗଦର୍ଶକ, ପଥ ପ୍ରଦର୍ଶକ, ସମସ୍ତଙ୍କ ପାଖରେ ମୁଁ ଚିରଋଣୀ ଏବଂ କୃତଜ୍ଞ। ସେମାନଙ୍କ ବିନା ଆଜି ମୋର ଏଇ ବାଟ ଚାଲିବା ସମ୍ଭବ ହୋଇନଥାନ୍ତା। ତେଣୁ ପିଲାମାନଙ୍କ ପାଇଁ ମୁଁ ଆଜି ଯେଉଁ ଜଣେ ଗୁରୁ ହୋଇପାରିଛି, ସତରେ ସେ ପାଇଁ ସେମାନେ, ସେମାନଙ୍କର ସେଦିନର ଆଶିଷ, ସେମାନଙ୍କର ଉପଦେଶ, ସେମାନଙ୍କର ମୋ ପ୍ରତି ଭଲ ପାଇବା, ତାଙ୍କର ମୋ ପ୍ରତି ପାଠ ପଢ଼ାଇବାର ଯେଉଁ କର୍ତ୍ତବ୍ୟ ଆଜି ମୋତେ ଜଣେ ଗୁରୁ ରୂପରେ ଛିଡ଼ା କରେଇଛି। ସେଦିନଙ୍କର କଥା ମନେ ପଡ଼ିଯାଉଛି। ସେଦିନ ଯେତେବେଳେ ଗୁରୁ ଦିବସରେ ଆମ ଗୁରୁମାନେ ଆମକୁ କହୁଥିଲେ, "ତମେ ଆଗେଇ ଯାଅ, ବଡ଼ ମଣିଷ ହୁଅ", ସେଦିନ କଥା ଯେତେ ମୁଁ ସେଦିନ ଉପଲବ୍ଧି କରୁନଥିଲି, ଏବେ ରାତିରେ ଶୋଇ ଶୋଇ ସବୁଦିନ ମନେ ପକାଏ ଆଉ ଇଚ୍ଛା ହୁଏ, ହେ ଗୁରୁ, ପୁଣି ଥରେ ଫେରି ଆସ, ପୁଣି ଆଉ ଟିକେ ମୋତେ ବାଡ଼େଇ ଦିଅ, ମୋ ପିଠି ଥାପୁଡ଼େଇ କହିଦିଅ, "ଆରେ, ଆହୁରି ବଢ଼, ଆହୁରି ତୋ ଜୀବନକୁ ଗଢ଼, ଆହୁରି ଆଗକୁ ଯା।" କିନ୍ତୁ ସେ ସେ ପୁରୁଣା ଦିନକୁ ମୁଁ ଆଜି ଫେରି ପାଉନି ନା ଆମେ ଫେରି ପାଉନୁ। ଆମେ ସମସ୍ତେ ଆଜି ମନକୁ ଆନ୍ଦୋଳିତ କରୁଛୁ, ସତରେ ସେ ପୁରୁଣା ଦିନ ଫେରି ଆସନ୍ତା କି, ସେଇ ବିଦ୍ୟାଳୟ ମୋର ଫେରି ଆସନ୍ତା କି, ସେଇ କ୍ଲାସରୁମ୍ ମୋର ଫେରି ଆସନ୍ତା କି, ସାର୍ ଆମକୁ ପଢ଼େଇ ଦିଅନ୍ତେ, ଆମକୁ ବାଡ଼େଇ ଦିଅନ୍ତେ, ପିଠି ଥାପୁଡ଼େଇ ଦିଅନ୍ତେ ଏବଂ କହନ୍ତେ, "ଆରେ, ପାଠ ନ ପଢ଼ିଲେ ତୁମେ ଆଗକୁ କରିବ କ'ଣ?" ସେତେବେଳେ ଆମେ ସେ କଥାକୁ ବୁଝିପାରୁନଥିଲୁ। ଆଉ ଆଜି ଯେତେବେଳେ ଆମେ ବୁଝୁଛୁ, ଆମ ପାଖରେ ଆଉ କିଛି ନାହିଁ। ସେଇ କଥା ମୁଁ ଆଜି ପିଲାମାନଙ୍କୁ କହିଲି। ଆରେ ପିଲାମାନେ, ଆଜି ଏ କଥାଟି ମୋ ତୁମ ପାଇଁ ଉପଦେଶ ନୁହେଁ, ଏ କଥାଟି ତୁମକୁ ଜାଗ୍ରତ କରିବା ପାଇଁ ମୋର ଏକ ସନ୍ଦେଶ। ତୁମେ ତାକୁ ହୃଦୟରେ, ତୁମେ ହୃଦୟରେ ତାକୁ ନିକ୍ଷେପ କର ଏବଂ ତାକୁ ଅନୁଭବ କର ଏବଂ ଦିନେ ତାକୁ ନେଇ ବାଟ ଚାଲ। ଦେଖିବ, ତୁମେ ନିଶ୍ଚୟ ଦିନେ ସଫଳତା ସାଉଁଟିବ। ସତରେ ସେଦିନ କବୀରଜୀ ତାଙ୍କ ଦୋହାରେ କହିଥିଲେ, "ଗୁରୁ ଗୋବିନ୍ଦ ଖଡ଼େ କାକେ ଲାଗୁ ପାଇ, ବଲିହାରୀ ଗୁରୁ ଗୁରୁ ଅପଣ ଜିନ ଗୋବିନ୍ଦ ବତାଏ।" ସେଦିନ କବୀରଜୀ କହିଥିଲେ, ଯଦି ଜଣେ ଶିଷ୍ୟ ଆଗରେ ଯଦି ଗୁରୁ ଗୋବିନ୍ଦ ଦୁଇ ଜଣ ଛିଡ଼ା ହେଇଥିବେ, ତୁମେ କାହାଙ୍କର ଚରଣ ସ୍ପର୍ଶ କରିବ? ସେଦିନ ନିଜେ ଗୋବିନ୍ଦ କହିଥିଲେ, ତୁମେ ଆମର ପ୍ରଥମେ ଗୁରୁଙ୍କର ଚରଣ ସ୍ପର୍ଶ କରିବ। ସେଇ ଗୁରୁ ହିଁ ତୁମର ପଥ ପ୍ରଦର୍ଶକ, ମାର୍ଗଦର୍ଶକ, ଯିଏ ନେଇ ତୁମକୁ ଭଗବାନଙ୍କ ଠାରେ ପହଞ୍ଚାଇବେ। ସତରେ ମା ଆମକୁ, ବାପା ଆମକୁ ଶରୀର ଦେଇଛନ୍ତି, ଚର୍ମ ଚକ୍ଷୁ ଦେଇଛନ୍ତି, କିନ୍ତୁ ଗୁରୁ ଆମକୁ ଆଲୋକ ଦେଇଛନ୍ତି, ଜ୍ଞାନ ରୂପକ ଚକ୍ଷୁ ଦେଇଛନ୍ତି ଏବଂ ଆମକୁ ବାଟ ଚାଲିବା ପାଇଁ ଆଗେଇ ନେଇଛନ୍ତି। ସତରେ ସେଦିନ ସ୍ୱାମୀ ବିବେକାନନ୍ଦ କହିଥିଲେ, ଯେଉଁ ଶରୀରରେ, ଯେଉଁ ଶରୀରରୁ ଶକ୍ତି ସଞ୍ଚାରିତ ହୁଏ, ତାହାକୁ କହନ୍ତି ଗୁରୁ। ଆଉ ଯେଉଁ ପ୍ରାଣରେ ଶକ୍ତି ସଞ୍ଚାରିତ ହୁଏ, ସିଏ ହେଉଛନ୍ତି ଶିଷ୍ୟ। ଯେଉଁ ଶରୀରରୁ ଶକ୍ତି ସଞ୍ଚାରିତ ହୁଏ, ସିଏ ହେଉଛନ୍ତି ଗୁରୁ। ଯେଉଁ ପ୍ରାଣରେ ଶକ୍ତି ସଞ୍ଚାରିତ ହୁଏ, ସେ ହେଉଛନ୍ତି ଶିଷ୍ୟ। ଆସନ୍ତୁ ତାହେଲେ ଏଇ ଗୁରୁ ଶିଷ୍ୟର ସମ୍ପର୍କକୁ ନିଭେଇବା ଏବଂ ଜଣେ ଗୁରୁ ହୋଇ ମାର୍ଗଦର୍ଶନ କରିବା ପିଲାମାନଙ୍କୁ। ସେମାନେ ସମାଜରେ ପ୍ରତିଷ୍ଠିତ ହୁଅନ୍ତୁ, ଏ ସମାଜ ଆହୁରି ଆଗକୁ ଯାଉ, ଏଇ ଆଶା ରଖି ମୁଁ ଆପଣଙ୍କ ଠାରୁ କୃପା ଭିକ୍ଷା କରୁଛି। ଜୟ ଗୁରୁ ଏବଂ ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।